ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫୋନରେ ଗପୁଥିଲେ ସ୍ୱାମୀ, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି ସ୍ତ୍ରୀ। ଆଉ ତାପରେ, କାରଣ ଆପଣ ବହୁ ସମୟରେ ଜାଣିଥିବେ, ମୋବାଇଲ ବ୍ୟବହାରକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବହୁତ ଟାଇମରେ ଝଗଡ଼ା ହୋଇଥାଏ, ସାଧାରଣ ଝଗଡ଼ା ବା ଘଟଣା ହୋଇଥାଏ। କିନ୍ତୁ ବର୍ତ୍ତମାନ ଏକ ଘଟଣା ସାମ୍ନାକୁ ଆସିଛି ଯାହା ଜାଣିଲେ ଆପଣ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସ୍ତ୍ରୀ ଜଣକ ଏତେ ଜୋରରେ ରାଗି ଯାଇଥିଲେ, ତାଙ୍କ ସ୍ୱାମୀଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଯେତେବେଳେ ତାଙ୍କ ସ୍ୱାମୀ ଫୋନରେ ଗପୁଥିଲେ। ସ୍ୱାମୀଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ତ୍ରୀ ଟିଫିନକୁ ଗିରଫ କରାଯାଇଛି। ନିଶ୍ଚିତ ଭାବରେ ଯେତେବେଳେ ଘଟଣା ସେତେବେଳେ ଜଣାପଡ଼ିଥିଲା, ସେତେବେଳେ ତାଙ୍କର ପଡ଼ୋଶୀ ଜଳୁଥିବା ନିଆଁ ଦେଖିଥିଲେ। ସଙ୍ଗେ ସଙ୍ଗେ ସେ 911 ନମ୍ବରକୁ ଡାଏଲ କରି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଟିଫିନକୁ ପଚରାଉଚରା କରିଥିଲେ। ସ୍ୱାମୀ ଫୋନରେ ଗପୁଥିବାରୁ ରାଗିକି ସେ ଏପରି କରିଛନ୍ତି ବୋଲି ପୋଲିସ ସମ୍ମୁଖରେ ସ୍ୱୀକାର କରିଥିଲେ। ଘଟଣାଟି ଘଟିଛି ଆମେରିକାର। ଆମେରିକାର ଏମିତି ଏକ ଘଟଣା ହିଁ ସାମ୍ନାକୁ ଆସିଛି। 32 ବର୍ଷିଆ ଟିଫିନଙ୍କ ସ୍ୱାମୀ, 62 ବର୍ଷିଆ ସ୍ୱାମୀ ଯିଏ ଫୋନରେ ଗପୁଥିଲେନି, ତ ଏହା ଦେଖି ସେ ସହିପାରିନଥିଲେ। ତାଙ୍କର ସ୍ତ୍ରୀ ବାଧ୍ୟ ହୋଇକି ସିଏ ମାନେ ରାଗିଯାଇକି ତାଙ୍କ ସ୍ତ୍ରୀ ତାଙ୍କର ସ୍ୱାମୀ ଉପରକୁ ପେଟ୍ରୋଲ ଢାଳି ଦେଇଥିଲେ, ଯାହାଫଳରେ ସେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ତ ପଡ଼ୋଶୀ ଲୋକ ହିଁ ଦେଖିକି 911 ନମ୍ବରକୁ ଡାଏଲ କରି ପୋଲିସକୁ ସୂଚନା ଦେଇଥିଲେ, ଯାହାଫଳରେ ପୋଲିସ ଆସିଥିଲା। ତ ପୋଲିସ ଆସିଲା ପରେ ଡାକ୍ତର ପାଖକୁ ନେଇଥିଲା, ନେଲା ପରେ ହିଁ ପୋଲିସ ମଧ୍ୟ ତାଙ୍କୁ ଗିରଫ କରିଛି। ଗିରଫ କଲା ପରେ ତାଙ୍କ ସ୍ତ୍ରୀ ହିଁ ଏମିତି ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ତାଙ୍କ ସ୍ତ୍ରୀଙ୍କର ଏଠି କେତେ ଦୂର ଭୁଲ ଠିକ୍, ଆପଣ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ରାଗ ପୁରା ଚରମ ସୀମାରେ ପହଞ୍ଚି ଯାଇଛି, ଯେଉଁଟା କଥାବାର୍ତ୍ତା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା ମେ ବି, ସେଇଟାକୁ ସେ ଡାଇରେକ୍ଟ ପୁରା ପେଟ୍ରୋଲ ଢାଳି ଦେଇ ପୋଡ଼ି ଦେଇଛନ୍ତି। ନିଶ୍ଚିତ ଭାବରେ ବହୁତ ରାଗି ସ୍ତ୍ରୀ। ଆପଣମାନଙ୍କ ମତରେ କ'ଣ ରହିଛି? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।